ବର୍ତ୍ତମାନ ଶ୍ୱାସ ପ୍ରଶ୍ୱାସକୁ ପରିବର୍ତ୍ତନ ନ କରି ଯେପରି ଚାଲୁଥିଲା ନିଶ୍ୱାସ ପ୍ରଶ୍ୱାସ ସେମିତି ଚାଲୁ, ଆମେ ସଚେତନ ହେବା କିପରି ଶ୍ୱାସ ଭିତରକୁ ଆସୁଛି, କେତେ ଭିତରକୁ ଆସୁଛି, ଥଣ୍ଡା ଏବଂ ଅକ୍ସିଜେନ୍ ଯୁକ୍ତ ଶ୍ୱାସ, ପୁଣି ଗରମ ଶ୍ୱାସ ବାହାରକୁ ଯାଉଛି, ଆଉ ଗୋଟେ ନୂତନ ଶ୍ୱାସ ପୁଣି ଆସୁଛି, ସେହି ଶ୍ୱାସ ଫେରୁନାହିଁ। ପ୍ରତ୍ୟେକ ଶ୍ୱାସକୁ ଆମେ ଲକ୍ଷ୍ୟ କରିବା। ଦୁଇଟି ଶ୍ୱାସ ମଝିରେ ଯେଉଁ ଖାଲି ଜାଗା ଅଛି ତାକୁ ଲକ୍ଷ୍ୟ କରିବା। ଗୋଟିଏ ଶ୍ୱାସ ଆସିଲା ବାହାରକୁ ଗଲା, ଆଉ ଗୋଟିଏ ଶ୍ୱାସ ଆସିବ ଆସିନାହିଁ, ଏମିତି ଗୋଟିଏ ଅବସ୍ଥା ଅଛି। ସେହି ସମୟରେ ଆମେ ହୃତ୍ପିଣ୍ଡର ସ୍ପନ୍ଦନକୁ ଅନୁଭବ କରିବା। ହୃତ୍ପିଣ୍ଡର ସ୍ପନ୍ଦନ ସପ୍ତମ ଶ୍ରେଣୀରେ ଆମେ ପଢ଼ିଥିଲା ମୃତ୍ୟୁ ବିଜୟୀ ବାଳକ, ଆମ୍ଭେମାନେ ମଧ୍ୟ ମୃତ୍ୟୁ ବିଜୟୀ ହୋଇପାରିବା ଯଦି ଶ୍ୱାସ ପ୍ରଶ୍ୱାସକୁ ଠିକ୍ ଲକ୍ଷ୍ୟ କରିପାରିବା। ହକାରେଣ ବହିର୍ଜାତି ସକାରେଣ ବିଶେତ୍ ପୁନଃ ହଂସ ସୋହମ ସୋହମ ହଂସ ଜୀବ ଜପତି ସର୍ବଦା। ଆମେ ସବୁବେଳେ ଜପ କରୁଛୁ ସୋହମ ହଂସ। ମନୋବୁଦ୍ଧି ଅହଂକାର ଚିତ୍ତାନି ନାହଂ ନ ଚ ଶ୍ରୋତ୍ର ଜିଭେ ନ ଚ ଘ୍ରାଣ ନେତ୍ରେ ନ ଚ ବ୍ୟୋମର୍ ଭୂମି ନ ତେଜୋ ନ ବାୟୁଃ ଚିଦାନନ୍ଦ ରୂପଃ ଶିବହଂ ଶିବଃ ନ ଚ ପ୍ରାଣସଜ୍ଞୋ ନ ବେ ପଞ୍ଚ ବାୟୁଃ ନ ବା ସପ୍ତଧାତୁର୍ନ ବା ପଞ୍ଚକୋଶଃ ନ ବାକ୍ପାଣି ପାଦଂ ନ ଚୋପସ୍ଥ ପାୟୁଃ ଚିଦାନନ୍ଦ ରୂପଃ ଶିବହଂ ଶିବହଂ ନ ପୁଣ୍ୟମ୍ ନ ପାପମ୍ ନ ସୌଖ୍ୟମ୍ ନ ଦୁଃଖମ୍ ନ ମନ୍ତ୍ରୋ ନ ତୀର୍ଥା ନ ବେଦା ନ ଯଜ୍ଞ ଅହଂ ଭୋଜନମ୍ ନୈବ ଭୋଜ୍ୟମ୍ ନ ଭୋକ୍ତା ଚିଦାନନ୍ଦ ରୂପଃ ଶିବହଂ ଶିବହଂ ଅହଂ ନିର୍ବିକଳ୍ପ ନିରାକାର ରୂପ ବିଭୁ ବ୍ୟାପ୍ୟ ସର୍ବତ୍ର ସର୍ବେନ୍ଦ୍ରିୟାଣାମ୍ ସଦା ମେ ସମତ୍ୱମ୍ ନ ବନ୍ଧ ନ ମୁକ୍ତି ଚିଦାନନ୍ଦ ରୂପଃ ଶିବହଂ ଶିବହଂ। ମୁଁ ସେହି ସଚ୍ଚିଦାନନ୍ଦ ସ୍ୱରୂପ ଆତ୍ମା, ପରମାତ୍ମାଙ୍କର ଅଂଶ। ଆନନ୍ଦ ମୋର ହେଉଛି ସ୍ୱଭାବ, ଜ୍ଞାନ ମୋର ସ୍ୱଭାବ, ସତ୍ୟ ମୋର ସ୍ୱଭାବ। ମୋତେ ଏଇଟା କେହି ଦେଇନାହିଁ ବା ମୋ ଠାରୁ କେହି ନେଇପାରିବେ ନାହିଁ।